ଆଜି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ ବନାଇଥିଲି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବାବଦରେ କି ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ ଯଦି ଆପଣ ଚେକ୍ କରିବେ ତ ସେଠାରେ ପୂର୍ବରୁ ଯେଉଁ ଲଗଇନ୍ କରିବାର ଅପସନ୍ ଥିଲା ଓଡ଼ିଶା ପୋଲିସ SI 2021ର ତାହା ବର୍ତ୍ତମାନ ରିମୁଭ୍ ହୋଇସାରିଛି, କାରଣ 2024ର ରିକ୍ରୁଟମେଣ୍ଟ ଆସିବ ଆଉ 24 ପାଇଁ ପିଲା ଆପ୍ଲାଏ କରିବେ, ତ ସେଥିପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି। ଆଉ ପ୍ରୁଫ୍ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବହୁ ଜଣ ମଧ୍ୟ କହୁଥିଲେ କି ତାହା ଏବେ ନୁହେଁ, ଆଗରୁ ତାହା ବହୁତ ଦିନ ଆଗରୁ ରିମୁଭ୍ ହୋଇସାରିଛି, ଫେକ୍ ଇନଫର୍ମେସନ୍ କ'ଣ ପାଇଁ ଦେଉଛ? ତ ଦେଖନ୍ତୁ ଏଠାରେ ଫେକ୍ ଇନଫର୍ମେସନ୍ କିଛି ଦିଆଯାଉନି। ଆଜି ଏଠାରେ ଆପଣ ଯଦି ଦେଖିବେ କି ଟୋଟାଲ ଭିଜିଟର ତ ରହିଛି, କିନ୍ତୁ ଏଠାରେ ପୁରା ଲାଷ୍ଟ ଯଦି ଦେଖିବେ କି ଲାଷ୍ଟ ଅପଡ଼େଟେଡ୍ ଅନ୍ ଡେଟ୍ 29/8/2024 14ଟା ବେଳେ ଆପଣଙ୍କର ଏଇ ଅପଡ଼େଟ୍ ହେଇଛି। ଓକେ, ଲାଷ୍ଟ ଅପଡ଼େଟ୍ରେ ଅନ୍ 29/8/2024, ତ ବିଲକୁଲ ଆଜି ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ଚେଞ୍ଜ ହେଇଛି। ଓକେ, ଯାହା ବି ଅପଡ଼େଟ୍ ଆଜି ହେଇଛି ମାନେ କେଉଁଠି ନା କେଉଁଠି ଜଣାପଡ଼ୁଛି କି ରିକ୍ରୁଟମେଣ୍ଟ ପାଇଁ ଓକେ ନୂଆ ଆପ୍ଲିକେସନ୍ ଫର୍ମ ପଡ଼ିବ, ତ ସେଥିପାଇଁ ମଧ୍ୟ କାମ ଆରମ୍ଭ ହେଇସାରିଛି। ଓକେ, ଲାଷ୍ଟ ଅପଡ଼େଟେଡ୍ ଅନ୍ ଦେଖିପାରୁଥିବେ ଡେଟ୍ 29/8/2024, ତ ସେଇ ଅନୁସାରେ ରେଡ଼ି ରୁହନ୍ତୁ, ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଆସିବ ଆଉ ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯିବ।